ଆଜିର ଯେ ଅପରେସନ୍ ହେଇଛି ତାର ତିନି ଚାରିଟା ସିଗ୍ନିଫିକାଣ୍ଟ ଫିଚର ଅଛି। ପ୍ରଥମ ଫିଚର ଅଛି, ଏଇଟା ଗୋଟେ ମିଳିତ ଅପରେସନ୍ ଥିଲା। ଏସ୍ଓଜି ଥିଲେ, ଡିବିଏଫ୍ ଥିଲେ, ଆନ୍ଧ୍ରା ପୋଲିସ ଥିଲେ ଏବଂ ପିଏସ୍ଏଫ୍ ଥିଲେ। ଆନ୍ଧ୍ରା ପୋଲିସ ବର୍ଡ଼ର ଏରିଆରେ ତାଙ୍କ ଯେ ଜାଗା ଅଛି ସେଠି ଥିଲେ। ଏ ଚାରି ଟିମ୍ ମିଶିକି ଗତ 25 ଅଗଷ୍ଟରେ ଗୋଟେ ଅପରେସନ୍ ଚାଲୁଛି। ଏଇଟା ସଂଯୋଗ କି ଯେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ସେ ଖାଲି ଏସ୍ଓଜି ସାଙ୍ଗେ ହେଉଛି। ହେଲେ ବି ମୁଁ ମୋ କୃତଜ୍ଞତା ଜଣାଇବାକୁ ଚାହୁଁଛି ଆନ୍ଧ୍ର ପୋଲିସକୁ, ତାଙ୍କ ଗ୍ରେହାଉଣ୍ଡକୁ ଏବଂ ବିଏସ୍ଏଫ୍କୁ, ଯେଉଁମାନେ ଏ ବଡ଼ ଅପରେସନ୍ର ସହଯୋଗୀ ଅଛନ୍ତି ଏବଂ ଓଡ଼ିଶା ପୋଲିସ ସାଙ୍ଗେ ସବୁବେଳେ ମିଶିକି ବହୁତ ଭଲ କାମ କରିଛନ୍ତି। ଦ୍ୱିତୀୟ ଏ ଅପରେସନ୍ର ସିଗ୍ନିଫିକାଣ୍ଟ କଥା ଅଛି, ଏ ଅପରେସନ୍ଟା ନର୍ଥ ସ୍ୱାଭିମାନ ଅଞ୍ଚଳରେ କରାଗଲା। ଆପଣମାନେ ଜାଣିଛନ୍ତି ୟା ପୂର୍ବ ସ୍ୱାଭିମାନ ଅଞ୍ଚଳ ନର୍ଥରେ ନର୍ମାଲି ଆମେ ଆନ୍ଧ୍ର ସାଇଡ଼୍ରେ ହିଁ ଏଣ୍ଟ୍ରି କରିଥାଉ। ଏ ଗୁରା ସେତୁ ବେସ୍ ହେଲା ପରେ ନାଉ ସେଣ୍ଟ୍ରାଲ ସ୍ୱାଭିମାନ ଅଞ୍ଚଳରେ ଆମେ ନର୍ଥ ସ୍ୱାଭିମାନ ଅଞ୍ଚଳକୁ କରିଥାଉ। ତୃତୀୟ ସିଗ୍ନିଫିକାଣ୍ଟ ଫିଚର୍ ଅଛି ଏଇ ଅପରେସନ୍ର କି ଗୋଟେ ମିଲିଟ୍ରି ପ୍ଲାଟୁନ୍ର କମାଣ୍ଡର ନ୍ୟୁଟ୍ରାଲାଇଜ୍ ହୋଇଥାଉ। ଏଇଟା ଭେରି ସିଗ୍ନିଫିକାଣ୍ଟ ଲସ୍ ଫର୍ ଦ ମାଓଇ। ନର୍ମାଲି ତାଙ୍କର ମିଲିଟ୍ରି ପ୍ଲାଟୁନ୍ ଇଜ୍ ଦେୟର ବେଷ୍ଟ ଫାଇଟିଂ ଆର୍ମ। ତ ଭାବନ୍ତୁ ଗୋଟେ ଷ୍ଟ୍ରାଇକିଂ ଫୋର୍ସ ଭଳିଆ ତାଙ୍କ କମାଣ୍ଡର ମରିଛନ୍ତି, ତାମାନେ ଗୋଟେ ବଡ଼ ସେଟବ୍ୟାକ୍ ହୋଇଛି ତାଙ୍କ ପାଇଁ। ଆଣ୍ଡ ଚତୁର୍ଥ ଆଣ୍ଡ ମୋର ପାଇଁ ସବୁଠୁ ଭଲ ସିଗ୍ନିଫିକାଣ୍ଟ ଜିନିଷ ଅଛି, ଆପଣମାନେ ଜାଣିଛନ୍ତି କି ଜଣେ ତାଙ୍କ ସାଇଡ଼୍ରେ ନ୍ୟୁଟ୍ରାଲାଇଜ୍ ହେଲେ ଏବଂ ଜଣେ ଇଞ୍ଜୋର୍ଡ଼ ହେଇକି ସେଠି ଥିଲେ, ତାଙ୍କୁ ଆମ ଲୋକ ରେସ୍କ୍ୟୁ କରିଛନ୍ତି। ଆପଣ ବୁଝୁଛନ୍ତି ସେ ଲୋକ ସେଇ 15 ମିନିଟ୍ ପୂର୍ବ ଆମ ଉପରେ ଗୋଲି ଚଲାଉଥିଲେ, ବଟ୍ ଯେତେବେଳେ ସେ ଇଞ୍ଜୋର୍ଡ଼ ହେଇକି ଥିଲେ ଆମ ଏସ୍ଓଜି ଯବାନ ତାଙ୍କ ଉପରେ ଗୋଲି ଚଲାଇଲେ ନାହିଁ, ବରଂ ତାଙ୍କୁ ଫାର୍ଷ୍ଟ ଏଡ୍ ଦେଲେ, ତାଙ୍କୁ ରେସ୍କ୍ୟୁ କଲେ ଏବଂ ତାଙ୍କୁ ଧରିକି ଆଣିବେ ହସ୍ପିଟାଲରେ ଚିକିତ୍ସା କରାଇଲେ। ଏଇଟା ଗୋଟେ ପ୍ରୋଫେସନାଲ୍ ହ୍ୟୁମାନିଷ୍ଟ ଫୋର୍ସର ଇଣ୍ଡିକେଟର। ମୁଁ ବିଶେଷ ଅଭିନନ୍ଦନ କରୁଛି ମୋର ଏସ୍ଓଜି ଟିମ୍ର, ଯେ ଭାରି ରେସ୍ପେଣ୍ଟ ସାଙ୍ଗେ ଗୋଟେ ଲୋକ ଯେ ତାଙ୍କ ଉପରେ 15 ମିନିଟ୍ ପୂର୍ବ ଗୋଲି କରିଛି, ତାକୁ ବି ଗୋଲି କଲେ ନାହିଁ, ଏକା ଥିଲା ବେଶୀ, ବରଂ ତା ଚିକିତ୍ସା କଲେ, ତାକୁ ଆମେ ଆଣିବୁ, ତା ଚିକିତ୍ସା କରିବୁ, ତାକୁ ଅରେଷ୍ଟ କରିବୁ, ତାକୁ ପ୍ରସିକ୍ୟୁଟ୍ କରିବୁ, ବଟ୍ ତାକୁ ନିହାତା ଦେଖିକି ମାରିବୁ ନାହିଁ।